ନମସ୍କାର କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ନଜର ପକେଇବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଜି ପୃଥିବୀକୁ ଫେରିବେ ସୁନିତା। ଫ୍ଲୋରିଡା, ଦୀର୍ଘ ମାସ ଧରି ଆଇଏସ୍ଏସ୍ ଆନ୍ତର୍ଜାତିକ ମହାକାଶ ଷ୍ଟେସନରେ ଅଟକି ରହିଥିବା ନାସା ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ତାଙ୍କ ସାଥୀ ବଚ୍ ଗିଲମୋରଙ୍କ ସମେତ ଅନ୍ୟ ଦୁଇ ମହାକାଶଚାରୀ ନିକ୍ ହେଗ୍ ଓ ଆଲେକ୍ଜାଣ୍ଡାର ଗୋର୍ବୁନୋଭ ଆସନ୍ତାକାଲି ସନ୍ଧ୍ୟା, ଭାରତୀୟ ସମୟ ମଙ୍ଗଳବାର ରାତି ଟା ମିନିଟ ସୁଦ୍ଧା ପୃଥିବୀ ପୃଷ୍ଠରେ ଅବତରଣ କରିବେ ବୋଲି ନାସା ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସ୍ପେସଏକ୍ସ ମହାକାଶଯାନ କ୍ରିଉ ଡ୍ରାଗନ ଇତିମଧ୍ୟରେ ଆଇଏସ୍ଏସ୍ ସହ ଡକିଂ କରିସାରିଥିବା ବେଳେ ଏଥିରେ ଯାତ୍ରା କରିଥିବା ଚାରିଜଣ ମହାକାଶଚାରୀ ଆଇଏସ୍ଏସ୍ରେ ପ୍ରବେଶ କରିସାରିଛନ୍ତି। ସୁନିତା ଓ ୱିଲମୋରଙ୍କ ପ୍ରତ୍ୟାବର୍ତ୍ତନ ପାଇଁ ସୋମବାର ସନ୍ଧ୍ୟାରୁ ନାସା ପକ୍ଷରୁ ଅବଗଣନା ଆରମ୍ଭ ହୋଇସାରିଛି। କ୍ରିଉ ଡ୍ରାଗନ ନିର୍ଦ୍ଧାରିତ ସମୟରେ ଫ୍ଲୋରିଡା ଉପକୂଳସ୍ଥ ସମୁଦ୍ରରେ ଅବତରଣ କରିବ। ନାସା ପକ୍ଷରୁ ଏହି ପ୍ରକ୍ରିୟାର ସିଧା ପ୍ରସାରଣ ଶ୍ରୀମନ୍ଦିରରୁ ବଡ଼ ସଂକେତ, ପତିତ ପାବନ ବାନାରେ ପଡ଼ିଲା ଶୂନ୍ୟ ଗଣ୍ଠି। ପୁରୀ ଶ୍ରୀମନ୍ଦିରରେ ସୋମବାର ସକାଳେ ଏକ ଦୁର୍ଲଭ ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଅଲୌକିକ ଦୃଶ୍ୟ ଦେଖୁ ସେବାୟତ ଓ ଭକ୍ତମାନେ ମଧ୍ୟ ଚକିତ ହୋଇଯାଇଛନ୍ତି। ଶ୍ରୀମନ୍ଦିର ପତିତ ପାବନ ବାନାରେ ପଡ଼ିଲା ଶୂନ୍ୟ ଗଣ୍ଠି। ନୀଳଚକ୍ରରେ ଲାଗିଥିବା ବାନାରେ ଏହି ଶୂନ୍ୟ ଗଣ୍ଠି ପଡ଼ିଥିବା ସୋମବାର ସକାଳେ ଦେଖିବାକୁ ମିଳିଥିଲା। ତେବେ ଶୂନ୍ୟ ଗଣ୍ଠି ପଡ଼ିବା ପରେ ଏହାକୁ ଅତ୍ୟନ୍ତ ଶୁଭଦାୟକ ବୋଲି କହିଛନ୍ତି ଶ୍ରୀମନ୍ଦିର ସେବାୟତ। ସେମାନେ କହିଛନ୍ତି ଯେ ବିଶ୍ୱାସ ରହିଛି, ଶୂନ୍ୟ ଗଣ୍ଠି ଘରେ ରଖିଲେ ସମସ୍ତ ପ୍ରକାର ବ୍ୟାଧିରୁ ମୁକ୍ତି ମିଳିଥାଏ। ସେହିପରି ଚୁନରା ସେବକ କହିଛନ୍ତି, ଏହି ଗଣ୍ଠି ଘରେ ରଖିଲେ ବିପଦ ଆପଦ ଦୂର ହୋଇଥାଏ। ଶୂନ୍ୟ ଶୂନ୍ୟରେ ପତିତ ପାବନ ବାନାରେ ଗଣ୍ଠି ପଡ଼ିଲେ ତାହାକୁ ଶୂନ୍ୟ ଗଣ୍ଠି କୁହାଯାଇଥାଏ। ତେବେ ରବିବାର ପ୍ରବଳ ପବନ ବୋହିଥିବା ଯୋଗୁଁ ପତିତ ପାବନରେ ଶୂନ୍ୟ ଗଣ୍ଠି ପଡ଼ିଯାଇଥିବା କୁହାଯାଉଛି। ତେବେ ଯାହା ହେଲେ ବି ଏହା ଏକ ଶୁଭ ସଂକେତ ବୋଲି ସେବାୟତ କହିଛନ୍ତି। ତେବେ ଏହି ଶୂନ୍ୟ ଗଣ୍ଠି ବାନାକୁ ସୋମବାର ସନ୍ଧ୍ୟାରେ ସେବାୟତମାନେ ଓହ୍ଲାଇ ନୂଆ ବାନା ଲଗାଇଛନ୍ତି।